ଓଡ଼ିଶାମାନଙ୍କ ପ୍ରସିଦ୍ଧ ପର୍ବମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ଏହି ସଂକ୍ରାନ୍ତି ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପରିଚିତ ଥିବାବେଳେ ଓଡ଼ିଶାରେ ଆମେ ମକର ସଂକ୍ରାନ୍ତି ବୋଲି କହୁ। ଇଂରାଜୀ ବର୍ଷ ଅନୁସାରେ ଏହି ପର୍ବ ପ୍ରତିବର୍ଷ ଜାନୁଆରୀ ମାସରେ ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି ଏବଂ ଉତ୍ତରାୟଣ ଆରମ୍ଭ ହୁଏ। ଏହାକୁ ଫସଲ କଟାର ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନଠାରୁ ଦିନ ଧୀରେ ଧୀରେ ବଡ଼ ହୁଏ ଏବଂ ରାତି ଛୋଟ ହୋଇଥାଏ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହନ୍ତି। ବିଶେଷତଃ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନଙ୍କର ମକର ଯାତ୍ରା ଏକ ପ୍ରଧାନ ପର୍ବ ଅଟେ। ଏହି ଅଞ୍ଚଳରେ ବସବାସ କରୁଥିବା କୁଡ଼ୁମି ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପର୍ବ ରୂପେ ପାଳନ କରନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଥାଏ। ଚାଷୀମାନେ ନୂଆ ଧାନ କାଟି ଘରକୁ ଆଣନ୍ତି। ଏହା ସେମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଥାଏ। ଲୋକମାନେ ନୂଆ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦିକୁ ଗୋଳେଇ ଗୋଟେ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କୁ ଏବଂ ଧାନ ଖେଳାରେ ଭୋଗ ଲଗାନ୍ତି। ଏହି ଭୋଗ ମକର ଚାଉଳ ଭାବେ ପରିଚିତ। ଏହି ଭୋଗ ଖିଆଖୁଇ ହୋଇ ଲୋକେ ମକର ବସନ୍ତି। ଖେଚୁଡ଼ି, ପିଠା, ମୁଆଁ, ଖଇ ଇତ୍ୟାଦି ଭୋଗ ଭଗବାନଙ୍କୁ ଅର୍ପଣ କରନ୍ତି। ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ସହ ଅଭୀଷ୍ଟ ସିଦ୍ଧି ପାଇଁ ସୂର୍ଯ୍ୟ ଉପାସନା ଭଳି ସମସ୍ତ ଶୁଭ କାର୍ଯ୍ୟ ଏହି ସମୟରେ ଅନୁଷ୍ଠିତ ହୋଇଥାଏ। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମକର ଚାଉଳ ଭୋଗ ବିଶେଷ ଭାବେ ପ୍ରସ୍ତୁତ ହୋଇ ଭଗବାନଙ୍କୁ ଲାଗି ହୁଏ। ମକର ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟ୍ଟାପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ। ଏହାପରେ କର୍ପୂର ଲାଗି ହୋଇ ଶ୍ରୀ ବିଗ୍ରହମାନଙ୍କର ବେଶ ବଢ଼ିଥାଏ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି ଓ ମାଳଚୂଳ ଲାଗି ହେବା ପରେ 6 ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଘଣ୍ଟ, ଛତା, କାହାଳି, ପଟୁଆର ସହିତ ତଳିଛୁ ଓ ସେବକଙ୍କ ହାତ ପୈଠ ହାତୁଆଣି ହୋଇ ରୋଷଘରଠାରୁ ଭୋଗ ଶ୍ରୀଝାମକୁ ଆସିଥାଏ। ଭୋଗଟେରା ବନ୍ଧା ହେବା ପରେ ଦିଗପାଳ ବଳି ନୀତି ହୋଇଥାଏ। ଏହି ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବା ଏକ ପାରମ୍ପରିକ ପ୍ରଥା ରହିଅଛି। ସମସ୍ତେ ବଜାରରୁ ନାନା ରଙ୍ଗର ଗୁଡ଼ି କିଣି ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା କରି ମନୋରଞ୍ଜନ କରନ୍ତି। ମକର ସଂକ୍ରାନ୍ତି ଆମମାନଙ୍କୁ ପରିଶ୍ରମ, ସମୃଦ୍ଧି ଓ ନୂଆ ଆରମ୍ଭର ସନ୍ଦେଶ ଦେଇଥାଏ। ଏହି ପର୍ବ ଆମ ସଂସ୍କୃତି ଓ ପରମ୍ପରାକୁ ଜୀବନ୍ତ ରଖିଥାଏ। ମକର ସଂକ୍ରାନ୍ତି ପାଇଁ ଆପଣ ସମସ୍ତଙ୍କୁ ଆମ ଭାଷା, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଉନ୍ନତି କରନ୍ତୁ ଏବଂ ଆମ ପରମ୍ପରାକୁ ବଜାୟ ରଖନ୍ତୁ।